আজি সন্ধ্যা সাতটাৰে। ପପାଙ୍କ ଗୀତକୁ ତୁମେ ବଢ଼ିଆ ସେ ନିଭେଇଲ। ମୁଁ ଅପାଙ୍କର ତ ଡାଏଟ୍ ଫ୍ୟାନ୍, ଆଜି ବହୁତ ଖୁସି ଲାଗିଲା ତମର ବି ଫ୍ୟାନ୍ ହେଇ। କାଳିଆ ରଜାର ପ୍ରଜା ମୋର ଜୀବନେ ଆଉ କି ଖୋଜା। ଏକ୍ସପ୍ରେସିଭ ଲାଗିଲା ମତେ, ବଢ଼ିଆ ଗାଇଲା ୱିଥ୍ ସୁର ଆଣ୍ଡ ଯୋଉ ଇନଭଲ୍ଭମେଣ୍ଟ ଥିଲା ତାର ଗାଇବାରେ ବହୁତ ବଢ଼ିଆ ଲାଗିଲା। ଏଇଟାକୁ କୁହନ୍ତି ପରଫେକ୍ଟ ଯୁଗଳବନ୍ଦୀ। ଥ୍ୟାଙ୍କ ୟୁ ମ୍ୟାମ୍। ଭକ୍ତିକଣ୍ଠ ଷ୍ଟୁଡିଓ ରାଉଣ୍ଡ ଆଜି ସନ୍ଧ୍ୟା ସାତଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ DTH ଚ୍ୟାନେଲ ନମ୍ବର 600, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ। ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।